ସମୁଦ୍ରରେ ଭାରତୀୟ ନୌସେନାର ପରାକ୍ରମ, 23 ପାକିସ୍ତାନୀଙ୍କୁ ଉଦ୍ଧାର, 12 ଘଣ୍ଟାର ଲମ୍ବା ଅପରେସନ, ଜଳଦସ୍ୟୁଙ୍କୁ ମାତ୍ ଦେଲା ଭାରତୀୟ ନୌସେନା। ପୁଣି ଥରେ ନିଜର ଶୌର୍ଯ୍ୟ ଦେଖାଇଛି ଭାରତୀୟ ନୌସେନା। ଆରବ ସାଗରରେ ଅପହରଣ ହୋଇଥିବା ଆଉ ଗୋଟିଏ ଇରାନୀୟ ଜାହାଜକୁ ଜଳଦସ୍ୟୁଙ୍କ କବଳରୁ ମୁକ୍ତ କରିଛି। 12 ଘଣ୍ଟାର ଲମ୍ବା ଅପରେସନ ପରେ ଜଳଦସ୍ୟୁଙ୍କ କବଳରୁ 23 ଜଣ ପାକିସ୍ତାନୀ କ୍ରୁ ମେମ୍ବରଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଭାରତୀୟ ନୌସେନା। ମାର୍ଚ୍ଚ 28 ତାରିଖରେ ଆରବ ସାଗରରେ ଇରାନର ଏକ ମାଛ ଧରା ଜାହାଜ ଏଫ୍ବି ଅଲକମ୍ବରକୁ ଆରବ ସାଗରରେ ଜଳଦସ୍ୟୁ ଅପହରଣ କରିନେଇଥିଲେ। ଖବର ପାଇବା ପରେ ପାକିସ୍ତାନୀ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ବାହାରିଥିଲା ଭାରତୀୟ ନୌସେନା। ମାର୍ଚ୍ଚ 29 ତାରିଖ ସକାଳେ ଭାରତୀୟ ନୌସେନାର INS ସୁମେଧ ଅପହରଣ ହୋଇଥିବା ଜାହାଜ ଏଫ୍ବି ଅଲକମ୍ବରକୁ ଅଟକାଇଥିଲା। ଏହି ଅପରେସନକୁ ବଳ ଦେବା ପାଇଁ INS ସୁମେଧ ସହିତ ଯୋଗ ଦେଇଥିଲା INS ତ୍ରିଶୁଲ। ଭାରତୀୟ ନୌସେନା ବାହିନୀ ପାଇରେଟ୍ସମାନଙ୍କୁ ବିନା ରକ୍ତପାତ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଇଥିଲେ ଏବଂ ଭୟରେ ସେମାନେ ଆତ୍ମସମର୍ପଣ କରିବାକୁ ବାଧ୍ୟ ମଧ୍ୟ ହୋଇଥିଲେ। ଇରାନର ଜାହାଜଟି ସୋକୋଟ୍ରାର ପ୍ରାୟ 90 NM ଦକ୍ଷିଣ ପଶ୍ଚିମରେ ଥିଲା ଏବଂ ଏଥିରେ 9 ଜଣ ସଶସ୍ତ୍ର ଜଳଦସ୍ୟୁ ଥିବାର ଜଣାଯାଇଛି। ସମୁଦ୍ରରେ ପରାକ୍ରମ ଦେଖାଇବାରେ ଏହା ଭାରତୀୟ ନୌସେନାର ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ ଭାରତୀୟ ନୌସେନା ସମୁଦ୍ରରେ ବୀରତ୍ୱ ଦେଖାଇ ଆସିଛନ୍ତି। ଭାରତ ମହାସାଗରରେ ପଣ୍ୟବାହୀ ଜାହାଜଗୁଡ଼ିକୁ ଜଳଦସ୍ୟୁଙ୍କ କବଳରୁ ଅନେକ ଥର ବଞ୍ଚାଇଛି ଭାରତୀୟ ନୌସେନା। ଚଳିତ ବର୍ଷ ଜାନୁଆରୀରେ 19 ଜଣ ପାକିସ୍ତାନୀଙ୍କୁ ଇରାନର ଜାହାଜ ଅଲ୍ ନାମିରୁ ଉଦ୍ଧାର କରିଥିଲା ଭାରତୀୟ ନୌସେନା। ସେହିପରି କିଛି ସପ୍ତାହ ପୂର୍ବରୁ ସମୁଦ୍ରରେ ପୁଣି ଦମ ଦେଖାଇଥିଲା ଭାରତୀୟ ନୌସେନା। ସୋମାଲିଆ ଜଳଦସ୍ୟୁମାନଙ୍କ ଦ୍ୱାରା ଅପହରଣ କରାଯାଇଥିବା ପଣ୍ୟବାହୀ ଜାହାଜକୁ ଠାବ କରିବା ସହିତ ଯୁଦ୍ଧ ଜାହାଜ INS କୋଲକାତା ଓ INS ସୁଭଦ୍ରା ସାହାଯ୍ୟରେ 40 ଘଣ୍ଟାର ଅପରେସନ କରି 17 ଜଣ ନାବିକଙ୍କୁ ଉଦ୍ଧାର କରିବା ସହ 35 ଜଣ ସୋମାଲିଆ ଜଳଦସ୍ୟୁଙ୍କୁ କାବୁ କରିଥିଲା ଭାରତୀୟ ନୌସେନା। ଆରବ ସାଗରରେ ଅନେକ ଥର ବିଭିନ୍ନ ଦେଶର ପରିବହନ ଜାହାଜଗୁଡ଼ିକୁ ଜଳଦସ୍ୟୁମାନେ ଅପହରଣ କରୁଥିବାର ଖବର ଆସୁଛି ଏବଂ ପ୍ରତିଥର ଭାରତୀୟ ନୌସେନା ଜଳଦସ୍ୟୁଙ୍କ କବଳରୁ ଅପହୃତ ଜାହାଜକୁ ଉଦ୍ଧାର କରୁଛନ୍ତି। ସେହିପରି ହୁତି ବିଦ୍ରୋହୀଙ୍କ ଆକ୍ରମଣ ପରେ ନାବିକଙ୍କୁ ମଧ୍ୟ ଉଦ୍ଧାର କରିବାରେ ସଫଳ ହୋଇଥିଲା ଭାରତୀୟ ନୌସେନା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।